ନମସ୍କାର ସାଙ୍ଗମାନେ, ଚାଲନ୍ତୁ ମୁଁ ବୁଲେଇବି ଆପଣମାନଙ୍କୁ ଖଣ୍ଡଗିରି ମେଳା। ଦେଖନ୍ତୁ, ଆମେ ଏବେ ଟ୍ରାଫିକରେ ଅଛି। ଟ୍ରାଫିକ ପାରିଲା ପରେ ପାର୍କିଂରେ ଗାଡ଼ି ରଖେଇକି ତାପରେ ଚାଲିଲୁ ମେଳା ଭିତରକୁ। ଦେଖନ୍ତୁ, ଏଇଟା ହେଉଛି ମେଳାର ପ୍ରଥମ ଦିନ, ସେଥିପାଇଁ ଭିଡ଼ ଅଧିକ ନାହିଁ କି ଦୋକାନ ବି ସବୁ ବସି ନାହିଁ। ଦେଖନ୍ତୁ, ଶାଢ଼ୀ, ଲାଙ୍ଗା, ଏଇଟା 100 ଟଙ୍କିଆ ଚପଲ, ଏଇଟା ହେଉଛି ମାଂସ ମୁଢ଼ି 50 ଟଙ୍କାରେ। ଗୀତାଶ୍ରୀ ଲଲିପମ୍, ସେଇ ଚିକେନ ଲଲିପମ୍ ଖାଇଲା। ଏଇଟା ହେଉଛି 200 ଟଙ୍କା କୁର୍ତ୍ତି ଆଉ ନାଇଟି। ଏଇ ଶାଢ଼ୀ 150 ଟଙ୍କିଆ ଶାଢ଼ୀ। ଏଇଟା ହେଉଛି ବାଉଁଶରେ କୁଲା, ଚଲା, ଏଗୁଡ଼ା ସବୁ ଅଛି। କପ୍, ଚଷମା କିଣିଲୁ। ତାପରେ ଇୟରିଂ ଗୋଟେ, ବହୁତ ସୁନ୍ଦର ସୁନ୍ଦର ଇୟରିଂ ଥିଲା, ଇୟରିଂ ଗୋଟେ କିଣିଲୁ। ଗୀତାଶ୍ରୀ ତ କହୁଛି, ମାମା, ମୁଁ ଇୟରିଂ କିଣାକୁଣି ସରିଲା ପରେ ଦେଖନ୍ତୁ, ଏଇଟା ଉଦୟଗିରି ମନ୍ଦିର। ମନ୍ଦିର ଭିତରେ ବାବାଙ୍କା ଅଛନ୍ତି। ଆମେ ବି ବାବାଙ୍କା ଟିକେ ଯିବୁ କି କ'ଣ। ଗୀତାଶ୍ରୀ ନାଗି ଗୋଟେ କଣ୍ଢେଇ କିଣିଲୁ। କିଣି କିଣିକି ଆମେ ଥକି ଗଲୁ ଚାଲି ଚାଲି। ତାପରେ ଆମେ ଛୋଲେ ଭଟୁରେ ଖାଇବା ପାଇଁ ବସିଗଲୁ। ଗୀତାଶ୍ରୀ ବହୁତ ଖୁସିରେ ବସିଛି ଖାଇବା ପାଇଁ। ତାପରେ ଆମେ ଚାଲିଲୁ ବାବାମାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞର ପ୍ରସ୍ତୁତି ହେଇକି ଅଛି ଆଗୁଆ ହେଇ। ଦେଖନ୍ତୁ, କେତେ ସୁନ୍ଦର ଯଜ୍ଞର ପ୍ରସ୍ତୁତି କରାଯାଉଛି। ପ୍ରତ୍ୟେକ ବର୍ଷ ବାବା ଆସନ୍ତି। ଏଇଟା ହେଉଛି ମାଳିକା ଠାକୁର। ତାପରେ ଏଇଟା ଚାଲିଛି ଦେଖନ୍ତୁ ଯଜ୍ଞ ପାଇଁ। ଯଜ୍ଞ ହେଇନାହିଁ, ଯାହାକି ପ୍ରଥମ ଦିନ ଥିଲା। ବହୁତ ସୁନ୍ଦର ଯଜ୍ଞ ହୁଏ। ଗୀତାଶ୍ରୀ କଲା ଖାଇବାର ଜିଦ୍ କରୁଥିଲା, ଥଣ୍ଡା ପାଇଁ ତାକୁ କଲା ଦେଲୁନି। ତାପରେ ମେହେନ୍ଦି ଗୀତାଶ୍ରୀ ହାତରେ କଲେ। ତାପରେ ଆମେ ମକା ଖାଇଲୁ, ବାରଭଜା ଖାଇଲୁ। ତାପରେ ଘରକୁ ଚାଲିଲୁ। ରହୁଛି ଭିଡ଼ିଓ। ବାଏ ବାଏ, ଜୟ ଜଗନ୍ନାଥ।